1919 ମସିହା ଆଜିର ଦିନରେ ଜୟପୁର ମହାରାଣୀ ଗାୟତ୍ରୀ ଦେବୀଙ୍କର ଜନ୍ମଦିନ। ସେ ମହାରାଜା ସବାଇ ମାନସିଂ ଦ୍ୱେତଙ୍କର ପତ୍ନୀ ଥିଲେ। 1962 ମସିହାରେ ସେ ଲୋକସଭା ନିର୍ବାଚନରେ ଭାଗ ନେଇଥିଲେ, ଯେଉଁଥିରେ ସେ 250,272 ଭୋଟରୁ ପ୍ରାୟ 1,92,909 ଭୋଟ ପାଇଥିଲେ। ଏମର୍ଜେନ୍ସି ସମୟରେ ମହାରାଣୀ ଗାୟତ୍ରୀ ଦେବୀଙ୍କୁ ଗିରଫ କରାଯାଇ 8 ମାସ ପର୍ଯ୍ୟନ୍ତ ଜେଲ୍ରେ ରଖାଯାଇଥିଲା। ତାଙ୍କୁ ଦୁନିଆର ସବୁଠାରୁ ସୁନ୍ଦର ଓ ପ୍ରଭାବଶାଳୀ ମହିଳା ଭାବରେ ଗଣାଯାଏ। 1995 ମସିହା ଆଜିର ଦିନରେ ଜାଭା କମ୍ପ୍ୟୁଟର ପ୍ରୋଗ୍ରାମ ଲାଙ୍ଗୁଏଜ୍ର ପ୍ରଥମ ୱିଣ୍ଡୋ ରିଲିଜ୍ ହୋଇଥିଲା। ଏହି କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍କୁ କାନାଡ଼ାର ବୈଜ୍ଞାନିକ ଜେମ୍ସ ଗୋସ୍ଲିଂ ବିକଶିତ କରିଥିଲେ। ଇଣ୍ଟରନେଟ୍ ବିକାଶରେ ଏହି କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ଅନେକ ଯୋଗଦାନ ରହିଛି। ସମଗ୍ର ବିଶ୍ୱରେ ପ୍ରାୟ 90% ଜାଭା ଡେଭଲପର ରହିଛନ୍ତି। 1707 ମସିହା ସ୍ୱିଡେନ୍ର ମହାନ ବୈଜ୍ଞାନିକ କାର୍ଲସ୍ ଲିନିୟସ୍ଙ୍କର ଜନ୍ମ ହୋଇଥିଲା। ସେ ଜୀବମାନଙ୍କର ନାମକରଣର ଆଧୁନିକ ସିଷ୍ଟମ ପ୍ରସ୍ତୁତ କରିଥିଲେ, ଯାହାକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ନାମକରଣର ଏହି ବ୍ୟବସ୍ଥା ଦ୍ୱାରା ପ୍ରତି ଜୀବକୁ ନିଜ ଗୁଣ ଓ କ୍ଷମତା ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଏ ଏବଂ ବିଭକ୍ତ କରାଯାଇ ଏକ ବୈଜ୍ଞାନିକ ନାମ ପ୍ରଦାନ କରାଯାଏ। ଗୋଟିଏ ହେଉଛି ଜେନସ୍ ଏବଂ ଅନ୍ୟଟି ସ୍ପେସେସ୍। ଏହି ବୈଜ୍ଞାନିକ ନାମକରଣ ଫଳରେ ସାରା ଦୁନିଆରେ ସେହି ଗୋଟିଏ ନାମରେ ପରିଚିତ ହୁଏ ଜୀବଟି। ଜୀବବିଜ୍ଞାନ ପ୍ରତି ଲିନିୟସ୍ଙ୍କର ଯୋଗଦାନ ପାଇଁ ତାଙ୍କୁ ଫାଦର୍ ଅଫ୍ ମଡର୍ଣ୍ଣ ଟାକ୍ସୋନୋମି ମଧ୍ୟ କୁହାଯାଏ। 2008 ମସିହା ଆଜିର ଦିନରେ ଭାରତ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ସଫଳ ପରୀକ୍ଷଣ କରିଥିଲା। ଏହାକୁ ରାତି ସମୟରେ ଓଡ଼ିଶାର ବାଲେଶ୍ୱରସ୍ଥିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷଣ କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିଲା। ଏହାର ବିଶେଷତ୍ୱ ହେଲା ଦୂରରେ ଥାଇ ମଧ୍ୟ ଶତ୍ରୁକୁ ଆକ୍ରମଣ କରିବାରେ ସକ୍ଷମ ଏହି ମିସାଇଲ୍। ଏହା 500ରୁ 1000 କିଲୋଗ୍ରାମର ଭାର ବହନ କରିବାରେ ସକ୍ଷମ ଅଟେ।